ନ୍ୟୁ ଚ୍ୟାନେଲ କରୁଛୁ। ଏଇ ଦେଖ, ଆମେ ଆଜି ପଢ଼ିବୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜୟ ମୁଁ ଜଗନ୍ନାଥ। ଓଡ଼ିଆ ଚ୍ୟାନେଲକୁ, ଆମ ଓଡ଼ିଆ ଘରର କାହାଣୀ ଚ୍ୟାନେଲକୁ ସ୍ୱାଗତ କରୁଛି। ସ୍ୱାଗତ ମୁଁ କରୁଛି। ଆପଣଙ୍କର ଇତିଶ୍ରୀ ଆଉ ଇଏ ମୋର କ୍ୟୁଟ୍ ପିହୁ। ଆଜି ଆମେ ଦୁଇ ଜଣ ମିଶି ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବୁ, ହାତୀ ଆଉ ମୂଷା। ହାତୀ ଆଉ ମୂଷା। ଗୋଟିଏ ସୁନ୍ଦର ମହଲଟିଏ ଥିଲା। ତା ପାଖରେ ଗୋଟେ ସଫା ପୁଷ୍କରିଣୀ ଥିଲା। ପୁଷ୍କରିଣୀର ପାଣି କେମିତି ଥିଲା? ମିଠା ବହୁତ ଥିଲା, ମିଠା ମିଠା। ବହୁତ ଦିନ ଯିବା ପରେ ସେ ମହଲରୁ ସବୁ ଲୋକ ଛାଡ଼ିକି ଚାଲିଗଲେ। କିଏ ଆସନ୍ତୁ ଏବଂ ମହଲଟି ଭାଙ୍ଗିକି ଭୁଷୁଡ଼ି ଗଲା। ପାଖ ଜଙ୍ଗଲରୁ କିଏ ଆସିକି ଧନ ସେଠି ରହିଲେ? ମୂଷା। ମୂଷା ଦଳ ଆସିକି ରହିଲେ। ତାପରେ କ'ଣ ହେଲା ନା, ମହଲ ଭିତରେ ସେ ଯେଉଁ ମୂଷାମାନେ ବହୁତ ଆରାମରେ ରହିଥାନ୍ତି। ପରେ ଦଳେ ହାତୀ ପଲ ସେଇ ବାଟ ଦେଇ ଯାଉଥିଲେ। ତାଙ୍କ ନଜର ସେହି ପୁଷ୍କରିଣୀ ଉପରେ ପଡ଼ିଲା। ପୁଷ୍କରିଣୀର ସଫା ପାଣି ଦେଖି ସେମାନେ ଆଗ୍ରହର ସହିତ ପୁଷ୍କରିଣୀ ଆଡ଼କୁ ଧାଇଁବାକୁ ଲାଗିଲେ। ଏତେ ଭିଡ଼ ହେଇଗଲେ ଯେ ମହଲ ଭିତରେ ଥିବା ମୂଷାମାନେ ତାଙ୍କ ପାଦ ତଳକୁ ଆସିଗଲେ ଆଉ କିଛି ମୂଷା ଦଳି ହେଇକି ମରି ବି ଗଲେ। ହଠାତ୍ ଏପରି ଆସି ବିପଦ ପହଞ୍ଚି ଯାଇଥିବାରୁ ମୂଷାମାନେ ସବୁ କ'ଣ କଲେ ଧନ? ମୂଷାମାନେ ସବୁ ଏକାଠି ହେଇଗଲେ। ଏକାଠି ହେଲେ ଆଉ ନିଜକୁ ଏଇ ବିପତ୍ତିରୁ କେମିତି ଉଦ୍ଧାର କରିବେ, ସେଇଥିପାଇଁ ସେମାନେ ଗୋଟିଏ ସଭା କଲେ। ସଭା କଲେ କ'ଣ ନା, ଆମେମାନେ ସମସ୍ତେ ମୂଷା ରାଜା ଆମର ହାତୀ ରାଜାଙ୍କ ପାଖକୁ ଯିବେ ଆଉ ଏଇ ବିଷୟରେ ଜଣାଇବେ। ତାପରେ କ'ଣ ହେଲା? ମୂଷାମାନଙ୍କ ମୁଖିଆ କହିଲେ, ସେମାନେ ବହୁତ ବଡ଼ ଆଉ ବଳୁଆ, ଆମେ ସେମାନଙ୍କୁ ବଳରେ ପାରିବାନି, ବରଂ ଭଲ ବ୍ୟବହାର ଆଉ ହାତ ଯୋଡ଼ି ହାତ ଯୋଡ଼ି ଅନୁରୋଧ କରିବା। ଅନୁରୋଧ କରିବା। ସବୁ ମୂଷା ଧାଡ଼ି କରି ସବୁ ବିନମ୍ର ହେଇ ହାତୀ ରାଜାଙ୍କୁ ତାଙ୍କର ଦୁଃଖ ଜଣେଇଲେ ଏବଂ କହିଲେ, ହେ ହାତୀ ରାଜା, ଆମେ ଏ ମହଲରେ ଶାନ୍ତିରେ ଥିଲୁ। ଆପଣ ହଠାତ୍ ଧସି ପଶିବା ଯୋଗୁଁ ଆମର ଅଧାରୁ ଅଧିକ ମୂଷା ମରିଗଲେଣି। ଆଉ ଯଦି ଏମିତି ହେଇ ଚାଲେ, ତାହେଲେ ଆମର ସବୁ ମୂଷାମାନେ ମରିଯିବେ। ତାପରେ ହାତୀ ରାଜା ଏହି କଥା ଶୁଣିଲେ ଆଉ ସେମାନେ ମଧ୍ୟ ମୂଷାମାନଙ୍କ କଥା ଶୁଣିଲେ। କହିଲେ, ଠିକ୍ ଅଛି, ଆମେ ଆଜିଠାରୁ ଆଉ ମହଲ ବାଟ ଦେଇ ଯିବୁନି ଆଉ ଅନ୍ୟ ଗୋଟେ ରାସ୍ତା ଦେଇ ଆମେମାନେ ସେଇ ପୁଷ୍କରିଣୀକୁ ଯିବୁ। ଦିନେ ସେଠାକାର ରାଜା ଆଦେଶ ଦେଲେ, ସବୁ ହାତୀମାନଙ୍କୁ ଜାଲରେ ବାନ୍ଧି ଅଣାଯାଉ ଆଉ ସେମାନଙ୍କୁ ରାଜକାର୍ଯ୍ୟରେ ଲଗାଯାଉ। ରାଜାଙ୍କ ଲୋକମାନେ ଜଙ୍ଗଲକୁ ଯାଇ ସବୁ ହାତୀମାନଙ୍କୁ ଜାଲରେ ବାନ୍ଧିଦେଲେ। ଭାଗ୍ୟକୁ ଧନ କ'ଣ ହେଲେ? ତାପରେ ଯୋଉ ମୂଷାମାନେ ହାତୀ ରାଜା ଫସି ଯାଇଥିଲେ। ଫସି ଯାଇଥିଲେ। ହାତୀ ରାଜାଙ୍କୁ କାହା କଥା ମନେ ପଡ଼ିଲା? ମୂଷା କଥା ମନେ ପଡ଼ିଲା। ମୂଷା କଥା ମନେ ପଡ଼ିଲା। ତାପରେ କ'ଣ ହେଲା ନା, ସେ ଯାଇ ମୂଷାମାନଙ୍କୁ ହାତୀମାନଙ୍କ ଅବସ୍ଥା ବିଷୟରେ କହିଲେ। ମୂଷାମାନେ ହଜାର ହଜାର ସଂଖ୍ୟାରେ ବାହାରି ଆସି କ'ଣ କଲେ ସୁନା? ସେ ସୂତା ଗୁଡ଼ାକୁ କାଟିଦେଲେ ତାଙ୍କ ତାଙ୍କର କେମିତିଆ ଦାନ୍ତରେ? ଛୁଁ ଦାନ୍ତରେ। ମୁନି ମୁନି ଦାନ୍ତରେ। ମୁନି ମୁନି ଦାନ୍ତରେ। ତାଙ୍କର ମୁନିଆ ମୁନିଆ ଦାନ୍ତରେ ଟୁକ୍ ଟାକ୍ ଟୁକ୍ ଟାକ୍ କରିକି ଦାନ୍ତରେ ସବୁ ଜାଲ କାଟିଦେଲେ। ଅତି ଶୀଘ୍ର ହାତୀମାନେ କ'ଣ ହେଲେ? ପଳେଇଗଲେ। ମୁକୁଳେଇ ଗଲେ। ସେମାନେ ଏଇ ଛୋଟ ବନ୍ଧୁଙ୍କୁ ଧନ୍ୟବାଦ ଜଣେଇଲେ ଏବଂ ମୂଷାମାନଙ୍କ ଉପକାର ଦେଖି ହାତୀମାନେ ସେ ଜାଗା ଛାଡ଼ି ଚାଲିଗଲେ। ମୂଷାମାନେ ଏଥର ଶାନ୍ତିରେ ରହିଲେ। ତାହେଲେ ଆମେ ଏଥିରୁ ନୀତିବାଣୀ କ'ଣ ଶିଖିଲେ? ଉପକାରୀର ଉପକାର ମନେ ରଖି ମନେ ରଖି ସମୟ ଅନୁସାରେ ସମୟ ଅନୁସାରେ ତାକୁ ପ୍ରତିଦାନ ଦେବା ଉଚିତ। ତାକୁ ପ୍ରତିଦାନ ଦେବା ଉଚିତ। ଭଙ୍ଗା ଘରଟିରେ କେଉଁମାନେ ରହିଲେ? ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ମୂଷା ରହିଲେ, ମାନେ ମୂଷା ରହିଲେ। ଇଏ ତ ଉତ୍ତର ଦେଇଦେଲା। ଏଥିରୁ କ'ଣ ଶିକ୍ଷା ଲାଭ କଲେ? ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ତମେ ଆଉ କିଛି କହିବନି। ନମସ୍କାର ଦର୍ଶକ ବନ୍ଧୁ। ଏଇଠୁ ଆମର ହାତୀ ଆଉ ମୂଷା ଗପ ଶେଷ ହେଇଯାଉଛି। ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଉତ୍ତର ନିଶ୍ଚୟ ଜଣାଇବେ ଆଉ ଆମକୁ ଆମ ଘରର ଓଡ଼ିଆ କାହାଣୀ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତମେ ଟିକେ କହିଦିଅ ବାବୁ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ନିଜ ନାଁ ଲେଖିବେ। ନିଜ ନାଁ ଲେଖି ଭଲ କମେଣ୍ଟ ଦେବେ। ଜୟ ଜଗନ୍ନାଥ। Thank you. Channel ନାଁ ମନେ ରଖିଲେ ତ? ଚ୍ୟାନେଲ ନାଁ ମନେ ରଖିଲେ ତ? ଆମ ଓଡ଼ିଆ ଘରର କାହାଣୀ। କାହାଣୀ। Thank you. Thank you. Jay Jagannath. Jay Jagannath. ନମସ୍କାର। ନମସ୍କାର। ଆମେ କ'ଣ କହିଥିଲେ?